ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପନିର କରିବା ପାଇଁ କ୍ଷୀର 3 ଲିଟର ନେବା। କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ମଝିରେ ମଝିରେ ଗୋଲେଇ ନେବା, ନହେଲେ ତଳି ଲାଗିଯିବ। କ୍ଷୀରକୁ ଭଲ ଭାବରେ ଫୁଟି ଆସିଲା ପର୍ଯ୍ୟନ୍ତ ଗୋଲେଇ ନେବା। କ୍ଷୀର ଫୁଟି ଆସିଲାଣି। ଏବେ ଆମେ ପନିର ପାଣି ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ପନିର ପାଣି ନାହିଁ, ତାହେଲେ ଲେମ୍ବୁ ଚିପୁଡ଼ି ନେବେ। ଲେମ୍ବୁରେ ମଧ୍ୟ ହେଇପାରିବ ପନିରଟା। ପନିର ପାଣି ଆଡ଼୍ କରିକି ଭଲ ଭାବରେ ଗୋଲେଇ ନେବା। ଦେଖନ୍ତୁ, ଛେନା ଓ ପାଣି ଅଲଗା ହେଇ ଆସିଲାଣି। ଯଦି ଭଲ ଭାବରେ ଛିଣ୍ଡି ନଥିବ, ତାହେଲେ ଆହୁରି ପାଣି ପକାଇ ପାରିବେ, ପନିର ପାଣି। ମୁଁ କଟନ୍ କପଡ଼ାରେ ପନିରକୁ ଛେନା ସାଙ୍ଗରେ ଛାଣି ନେବି। ଥଣ୍ଡା ପାଣି ନେବି ଓ କପଡ଼ା ସାଙ୍ଗରେ ପନିରକୁ ଧୋଇ ନେବା, ଖଟାପଣ ଚାଲିଯିବ। ଏବେ ଆମେ ପନିରକୁ ଚିପୁଡ଼ି ଦେବା ଭଲ ଭାବରେ ଓ ଗଣ୍ଠି ପକାଇ ଦେବା। ଗୋଟେ ଥାଳିରେ ଥାଳି ରଖିବା, ଥାଳି ଉପରେ ପନିରକୁ ରଖିବା। ପନିର ଉପରେ ଭାରି ଜିନିଷ ରଖିନେବା। ମୁଁ ଗୋଟେ ରୋଟି ପିଡ଼ା ରଖିଦେବି। ଟା ରଖିନେବେ ପନିରକୁ ଭାରି ଜିନିଷ ଉପରେ। ମଝିରେ ବିଲକୁଲ ବି ପନିରକୁ ଉଠେଇବେନି। ଅଧଘଣ୍ଟା ପରେ ଦେଖନ୍ତୁ, ପନିର କେମିତି ସଫ୍ଟ ହେଇଯାଇଛି। କପଡ଼ାରେ ଧୀରେ ଧୀରେ ଖୋଲି ନେବା। କେତେ ସୁନ୍ଦର ପନିର ଦେଖନ୍ତୁ, ସଫ୍ଟ ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।